ଏଇଟା ଆମର ସବ୍ ଜୁନିୟର ଅଣ୍ଡର 15 ଅଣ୍ଡର 17 ମ୍ୟାଚ୍, ଯେଉଁଟାକି କୋଭିଡ଼ ପରେ ଫାର୍ଷ୍ଟ ଥର ହେଉଛି। ଏଇଟା 6 ତାରିଖ ଆଜିରୁ ଷ୍ଟାର୍ଟ ହେଲା, 9 ତାରିଖ ଯାଏଁ ଚାଲିବ। ଏଥିରେ ପୁରା ଓଡ଼ିଶାରୁ ପାଖାପାଖି 250 ପ୍ଲେୟାର ଆସିଛନ୍ତି ଖେଳିବା ପାଇଁ। ଆଉ ଏଇଟା ଏଇଠି କିଟ୍ର ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ହେଉଛି। ଆଉ ଆମେ ଆଶା କରୁଛୁ ଯେ ଏଇଠୁ ପିଲା ଖେଳିକି ନେକ୍ସଟ ଆମର ଏମିତି ଆଉ 3ଟା ରାଙ୍କିଙ୍ଗ ହେବ, ଖେଳିକି ଚାମ୍ପିଅନସିପ୍ କରିକି ସିଲେକ୍ଟ ଭଲ ପିଲା ସିଲେକ୍ଟ ହେବେ, ତାପରେ ଆଉ ନ୍ୟାସନାଲ୍ସ ଖେଳିବେ। ଜାତୀୟ ସ୍ତରରେ କେତେ ଦୂର ଆପଣ ଆଶା କରୁଛନ୍ତି ଏମାନଙ୍କ ଭିତରେ? ଆମେ ତ ଆଶା ବହୁତ କରୁଛୁ, ବଟ୍ କହିବାକୁ ଗଲେ କୋଭିଡ଼ ପାଇଁ ଟିକେ ଆମର ପିଲାଙ୍କ ପ୍ରାକ୍ଟିସ୍ ଆଉ ଏସବୁ ଟିକେ କମ୍ ଅଛି। ଆଉ ନିଶ୍ଚିନ୍ତ ଭାବରେ କିଛି ଗୋଟେ ତ ଭଲ ରେଜଲ୍ଟ ଆସିବ କହିକି ଆମେ ଭାବୁଛୁ, ବଟ୍ ଷ୍ଟିଲ୍ ମୁଁ ଭାବୁଛି ଏ ବର୍ଷଟା ଆମେ ଏତେ ପିଲାଙ୍କୁ ଫୋର୍ସ ନ କରିକି ନେକ୍ସଟ ଇୟର ପାଇଁ ପ୍ରିପେୟାର ହେବାଟା ବେଟର। ଅଣ୍ଡର 15 ଅଣ୍ଡର 17 ବଏଜ୍ ଆଣ୍ଡ ଗାର୍ଲସ ର ଓଡ଼ିଶା ଷ୍ଟେଟ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ, ଏଇଟା ଆପଣଙ୍କର କିଟ୍ ଷ୍ଟାଡିୟମରେ ହେଉଛି ଏବଂ ଏଇଟା 6 ମେ ରୁ 9 ମେ ପର୍ଯ୍ୟନ୍ତ 4 ଦିନ ଧରିକିରି ଚାଲିବ। ଏବଂ ଆଜି ଏଇଟା ଆମର ଷ୍ଟେଟ ବ୍ୟାଡ଼ମିଣ୍ଟନ ଆସୋସିଏସନର ସଭାପତି ଏବଂ ଆମେ ସବୁଙ୍କ ଉପସ୍ଥିତିରେ ଏଇଟା ଇନାଗୁରେଟ୍ ହେଇଛି ଏବଂ ଏଥିରେ ପ୍ରାୟ 169 ପ୍ଲେୟର୍ସ ଆମର ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ଉଭୟ ପୁଅ ଝିଅ ମିଶେଇକିରି, ଏବଂ 231ଟା ମ୍ୟାଚ୍ ଖେଳାଯିବ ମାନେ ଏଇ 4 ଦିନ ଭିତରେ। ଏବଂ ସେଥିରେ ଆପଣଙ୍କର 239 ଏଣ୍ଟ୍ରିଜ୍ ଅଛି, 231ଟା ମ୍ୟାଚ୍ ଖେଳାଯିବ ଏବଂ ଏଥିରେ ଆମର ଯେଉଁ ବିଜେତାମାନଙ୍କ ପାଇଁ ମାନେ ଆପଣଙ୍କର କ୍ୟାସ୍ ପୁରସ୍କାର ଏବଂ ଟ୍ରଫିର ବ୍ୟବସ୍ଥା ରହିଛି। ନିଶ୍ଚିତ ଭାବରେ ଆପଣ ଯଦି ବିଗତ କିଛି ବର୍ଷ ତଳର ଯଦି ବ୍ୟାଡ଼ମିଣ୍ଟନ ଆମର ଓଡ଼ିଶାର ବ୍ୟାଡ଼ମିଣ୍ଟନ ରେକର୍ଡ଼ ଦେଖିବେ ଯେ ଆପଣଙ୍କର ବହୁତ ମାନେ ଷ୍ଟେଟ୍ ଚମ୍ପିଅନସିପ୍କୁ ଛାଡ଼ିଲେ ଆପଣଙ୍କର ଆଉ ପ୍ରାୟ ଟୁର୍ଣ୍ଣାମେଣ୍ଟ ହେଉନଥିଲା। ଆପଣ ଦେଖିବେ ଆର ବର୍ଷ ପ୍ରାୟ ପ୍ରାୟ 32ଟା ଟୁର୍ଣ୍ଣାମେଣ୍ଟ ହେଇଛି ଏବଂ ଏଇ ବର୍ଷ ମଧ୍ୟ ତାଠୁ ଅଧିକା ଟୁର୍ଣ୍ଣାମେଣ୍ଟ ହେବ। ଏବଂ ଏବେ ଯେହେତୁ ବାଇର ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର କ୍ୟାଲେଣ୍ଡର ରିଲିଜ୍ ହେଇନି, ତେଣୁକରି ଆମେ ଏବେ ଆମର କ୍ୟାଲେଣ୍ଡର ରିଲିଜ୍ ହେଇନି, କିନ୍ତୁ ଆମର ଇଭେଣ୍ଟ ଚାଲୁ ହେଇଗଲାଣି। ଏହା ପୂର୍ବରୁ ଆପଣଙ୍କର 9-11 ଆଣ୍ଡ 11-13 ଇୟର ଆମର ଟୁର୍ଣ୍ଣାମେଣ୍ଟ ଆପଣଙ୍କର ଲାଷ୍ଟ ମନ୍ଥରେ ହେଇଥିଲା ଆପଣ ଜାଣିଥିବେ। ଏବଂ ଏଥିରେ ଆପଣଙ୍କର ସିରିଜ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଏବଂ ଷ୍ଟେଟ୍ ଚମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ ଆମେ ଏଥିପାଇଁ କରୁଛୁ ଯେ ପିଲାମାନଙ୍କୁ ଟୁର୍ଣ୍ଣାମେଣ୍ଟର ଏକ୍ସପୋଜର୍ ମିଳିବ, ଯେ ଓଡ଼ିଶାରେ ନମ୍ବର ଅଫ୍ ପ୍ଲେୟର୍ସ ଯେଉଁ ଅଛନ୍ତି, ପ୍ରଥମେ ଦୁଇଟା ଜିନିଷ, ଗୋଟେ ହେଲା କୋଚିଂ ଫ୍ୟାସିଲିଟି ଏବଂ ଗୋଟେ ହେଉଛି ମ୍ୟାଚ୍ ଏକ୍ସପୋଜର୍। ତ ଯେହେତୁ ଟୁର୍ଣ୍ଣାମେଣ୍ଟ କମ୍ ହେଉଥିଲା ଆଗରୁ, ସେ ମ୍ୟାଚ୍ ଏକ୍ସପୋଜର୍ ହେଉଥିଲା, ଆମର ବହୁତ ପିଲା ଆସିଲେଣି ଯେଉଁମାନେ କି ଜୋନାଲ୍ ଲେଭେଲ୍ରେ ଏବଂ ନ୍ୟାସନାଲ୍ ସର୍କଲ୍ରେ ମଧ୍ୟ ଗୋଟେ ଭଲ ଇମ୍ପ୍ରେସିଭ୍ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚୟ ଆଶା କରୁଛୁ ଯେ କି ଜାତୀୟ ସ୍ତରରେ ବି ରାଜ୍ୟର ଖେଳାଳିମାନେ ନିଶ୍ଚିତ ଭାବରେ ଗର୍ବ ଓ ଗୌରବ ଆଣିବାକୁ ସକ୍ଷମ ହେବେ।